ସବୁଠୁ ବଡ଼ କଥା ହେଉଛି ଛାତ୍ରମାନଙ୍କ ବିଷୟରେ, ମାନେ ଆମ ଜେନେରେସନ୍ର ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଉଛି, ଏବଂ କଳାର ବିକାଶ ହେଲେ ଦେଶର ବିକାଶ ହେବ, ଏବଂ ଆମେ ଯେହେତୁ କଳାପ୍ରେମୀ କଳାର ପୂଜାରୀ, ତେଣୁ ଚାହିଁବୁ ଯେ ଏମିତି ପ୍ରୋଗ୍ରାମ୍ ଆଗକୁ ମଧ୍ୟ ହେଉ। ଏବଂ ଲାଷ୍ଟ 3-4 ବର୍ଷ ଧରି ମୁଁ ସଂଶ୍ଲିଷ୍ଟ, କିନ୍ତୁ ପ୍ରଥମ ଥର ପାଇଁ ଆସିଛି। କିନ୍ତୁ ମୋର ଟିମ୍, ଯେତେବେଳେ ମୁଁ ମୟୂରଭଞ୍ଜରେ ମାନେ ବାରିପଦାରେ ପଢ଼େ, ତ ଆମ କଲେଜର ଟିମ୍, ଆମ ଟିମ୍ ଆସିଛନ୍ତି ବହୁତ ଥର ଏଠି କମ୍ପିଟିସନ୍ରେ ଭାଗ ନେଇଛନ୍ତି ଏବଂ ପ୍ରାଇଜ୍ ମଧ୍ୟ ନେଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଏମିତି ଏ ପ୍ରୋଗ୍ରାମ୍ଟି, ପ୍ରତିଭା ସଂଗମଟି ଆହୁରି ଆଗକୁ ବଢ଼ି ବଢ଼ି ଯାଉ।